ପବିତ୍ର ଦଶହରା ମାସରେ ମା ଭୈରବୀଙ୍କ ଝାମୁଯାତ୍ରା ଟିଟଲାଗଡ଼ ନିକଟସ୍ଥ ଟିଟିଡୁଙ୍ଗରି ପଡ଼ାଠାରେ ତୃତୀୟ ବର୍ଷ ଧରି ଚାଲିଆସୁଛି। ଚଳିତ ବର୍ଷ ମଧ୍ୟ ବହୁତ ଭକ୍ତଙ୍କ ସମାଗମ ହୋଇଥିଲା। ଦେବୀ ଲାଗିବା ପରେ ଘରୁ ମନ୍ଦିର ନିକଟକୁ ବାଦ୍ୟ ତାଳି ତାଳେ ବାହାରି ଭୈରବୀ ମନ୍ଦିରକୁ ଯାଇଥାନ୍ତି। ସେଠାରେ ପୂଜାର୍ଚ୍ଚନା କରି ଦେବୀଙ୍କୁ ଫୁଲମାଳ ଦହନାମାଳ ଦେଇ ପୂଜା କରିବା ପରେ ମାଙ୍କୁ ତିନି ଗୋଟି ବୋଦା ବଳି ଦିଆଯାଇଥିଲା। ଏହାପରେ ଦେବୀ ନିଆଁ ଅଙ୍ଗାର ଉପରେ ଏପଟୁ ସେପଟକୁ ଚାଲିଥିଲେ। ଏହା ଦେଖିବା ପାଇଁ ମା ଭୈରବୀଙ୍କ ମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଥାଏ। ଅଣ୍ଟା ଦୋଳିରେ ମଧ୍ୟ ଦେବୀ ଝୁଲିଥାନ୍ତି ଓ ସମସ୍ତ ଦୁଃଖ ଦୁର୍ଦ୍ଦଶା ଭକ୍ତମାନଙ୍କର ହରି ନିଅନ୍ତି। ଏହି ଝାମୁଯାତ୍ରା ଦେଖିବା ପାଇଁ ଟିଟଲାଗଡ଼ ସହର ତଥା ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ବୃନ୍ଦ ହୋଇଥାନ୍ତି। ଏହି ଝାମୁଯାତ୍ରା ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ମା ଭୈରବୀ ଦେବୀ ମନ୍ଦିର କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଟିଟଲାଗଡ଼ରୁ ବଜରଙ ଅଗ୍ରୱାଲଙ୍କ ରିପୋର୍ଟ, ସଂଘାର ଲାଇଭ। Yeah, yeah, yeah.